ନମସ୍କାର, ମୁଁ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଚାଲନ୍ତୁ ଗୋଟେ କଞ୍ଚା ଆମ୍ବ ଚଟଣିର ରେସିପି ଦେଖିବା ଆଉ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗେ। ଆକୁ ଆପଣ ଯଦି ପଖାଳ ସହିତ ଖାଇବେ, ସାଇଡ଼୍ ଡିଶ୍ ଭଳିଆ, ଆହୁରି ମଜା ଆସିଯିବ। ଚାଲନ୍ତୁ ରେସିପି ଆରମ୍ଭ କରିବା। ତା ପାଇଁ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବ ନେଇଛି। ତାର ଚୋପାକୁ ଏମିତି ଛଡ଼େଇକି ତାକୁ ଛୋଟ ଛୋଟ କରି କାଟି ନେଇଛି, ଏଇଠି ଦେଖିପାରୁଥିବେ ଆପଣମାନେ। ତା ସହିତ ଏଇଠି ମୁଁ 1 ଟିସ୍ପୁନ୍ ଭଳିଆ ଭଜା ଜିରା ଗୁଣ୍ଡ ନେଇଛି ଓ କଞ୍ଚା ଲଙ୍କାକୁ ଏମିତି ଗୋଟେ ଖଣ୍ଡ କରି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କାଟିକି ନେଇଛି ମୁଁ। ସ୍ୱାଦ ହିସାବରେ ଲୁଣ ନେବା। ଏଇଠି 1 ଟେବୁଲ୍ ସ୍ପୁନ୍ ଭଳିଆ ଚିନି ନେଇଛି। ହାଫ୍ କପ୍ ଭଳିଆ ମୁଁ ଏଇଠି ଧନିଆ ପତ୍ର ନେଇଛି। ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ସେଥିରେ କାଟିକି ରଖିଥିବା ଆମ୍ବକୁ ପକାଇବା ଆଉ ଆମ୍ବକୁ ଆମେ ଦରଦର ଛେଚା କରିକି ବାଟି ନେବା। ଏବେ ଦେଖନ୍ତୁ, ମୁଁ ଆମ୍ବକୁ ଏଠି ବାଟିକି ନେଇ ଆସିଛି ଆଉ ଏମିତି ଆମ୍ବକୁ ଦର ଛେଚା କରି ରଖିବେ। ଆମ୍ବକୁ ପୁରା ପାଲିସ୍ କରି ବାଟିବାନି। ତାପରେ ଆମେ ଏବେ ଭଜା ଜିରା ଗୁଣ୍ଡ, କଞ୍ଚା ଲଙ୍କା ଆଉ କାଟିକି ରଖିଥିବା ପିଆଜ, ଲୁଣ, ଚିନି ସବୁଯାକ ପକାଇଦେବା ଏଥିରେ। ଆଉ ଧନିଆ ପତ୍ରକୁ ମଧ୍ୟ ପକାଇବା। ଏଇଠି ମୁଁ ଧନିଆ ପତ୍ରକୁ ଏମିତି ଚୁନ ଚୁନ କରି କାଟି ନେଇଛି। ଏବେ ସବୁକିଛିକୁ ଆମେ ବାଟି ନେବା। ଏଥିରେ ଆମେ ଜମା ବି ପାଣି ଦେବାନି କି ବେଶୀ ପାଲିସ୍ କରି ୟାକୁ ବାଟିବାନି। ଟିକେ ଦରଦର ହେଇକି ଯେମିତି ରହୁଥିବ, ସେଇଭଳିଆ ବାଟିବେ। ଦେଖନ୍ତୁ, ଏଇଠି ବଢ଼ିଆ ସେ ସବୁ ଯାକ ଦର ଛେଚା ହେଇକି ବାଟି ହେଇଯାଇଛି। ଏବେ ଆମର ରେଡ଼ି ହେଇଗଲା ଆମ୍ବ ଚଟଣି। ନିଶ୍ଚିତ ଏମିତି ଥରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଏହି ରେସିପିଟି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହିଲି, ନମସ୍କାର।